ଦେଖନ୍ତୁ ଆପଣ ଭାବୁଛନ୍ତି କଣ ତଦନ୍ତ ହଉନି? ପୋଲିସ ତାର ହିସାବରେ ସେମାନେ ଯେବେଠୁ ହ୍ୟୁମାନ ସାଗର ମେଡିକାଲରେ ଆଡମିଟ୍ ହେଲେଣି ସେବେଠାରୁ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ କଥା ଉପରେ ପୁରା ହଉଛି ଗୁରୁତ୍ୱ ଦେଇଥିଲେ। ହ୍ୟୁମାନ ସାଗର ଯିବାଟା ଯେତିକି ଦୁଃଖଦାୟକ, ପରବର୍ତ୍ତୀ ସମୟରେ ଯେପରି ଭାବରେ ତା ନାଁକୁ ନେଇକି ବହୁତ ଗୁଡେ ଖରାପ କଥା ଡିସ୍କସନ ହବା ଜଣେ ବ୍ୟକ୍ତି ଚାଲିଯିବା ପରେ, ତେଣୁ ସିଏ ମଧ୍ୟ ବହୁତ କଷ୍ଟଦାୟକ। କାରଣ ହ୍ୟୁମାନ ସାଗର ତାର ଯୋଉ 10-12 ବର୍ଷ ଭିତରେ ଯୋଉ ଇମେଜ କ୍ରିଏଟ କରିଥିଲେ, ଖାଲି ଓଡ଼ିଶାର ନୁହେଁ ଭାରତ ବର୍ଷରେ ଏବଂ ପୃଥିବୀ ସାରା ଯୋଉଠି ଓଡ଼ିଆ ମାନେ ଅଛନ୍ତି ତାଙ୍କର ସମସ୍ତେ ହଉଛି ବହୁତ ବଡ଼ ବଡ଼ ଫ୍ୟାନ୍। ତେଣୁ ଗୋଟେ କମିଟି ମଧ୍ୟ ତିଆରି କରାଯାଉ ଏ ଦିଗରେ କାର୍ଯ୍ୟ କରିବେ ଏବଂ ଯାହା କଥା ଅଛି ନିଶ୍ଚିତ ଭାବରେ ବାହାରକୁ ଆସିବା ଦରକାର, ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ତେଣୁ